ଖାଲି ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମର ମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ। ହଁ, ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ୍ ଆଡ଼କୁ ଯିବୁ, ସବୁ ବ୍ଲକ୍ରେ ମଧ୍ୟ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଲାବାଲା ଡିଲର୍ମାନଙ୍କ ପାଖକୁ ଯିବେ ନାହିଁ। ଶୁଣନ୍ତୁ, ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି କରିପାରିବେ ନାହିଁ। ଅଲଗା ଜିଲ୍ଲାର ବେନିଫିସିଆରି ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ନେସନ୍ ୱାନ୍ ରାସନ୍, ସେଇ ପଦ୍ଧତିରେ ଏଇଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯେଉଁଠି ଥିବ, ମମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ। ପାଇଲଟ୍ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲେ ଅଲଗା, ୟେସ୍ ପାଇଲଟ୍ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ, ଯଦି ଓକେ ହେଲା ତାହେଲେ ପୁରା ରାଜ୍ୟରେ ଗୋଟିଏ ସବୁ ଜିଲ୍ଲାରେ ଇମିଡିଏଟ୍ କରିବିଫିଟ୍ ହବ ଏଇଆ ଯେ ସିଏ ଆଉ କାହା ପାଖରେ ଆଣ୍ଠେଇବ ନାହିଁ, ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ। କାଲି ଦେଖୁଥିଲେ ନ୍ୟୁଜ୍ରେ ଯେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରି ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛେ, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି। କିନ୍ତୁ ସେମିତି ଆଉ ହେବ ନାହିଁ, ଏଟିଏମ୍ ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ, ଏଇଟା ସୁବିଧା। ନିଶ୍ଚୟ ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍, ଏ ମେସିନ୍ ବହୁତ କାମରେ ଆସିବ। ନାଇଁ, ଲିଙ୍କ ଫେଲୁଅର୍ କିଛି ନାହିଁ, କେତେ ସମୟ ଲିଙ୍କ ଫେରିବ, ଲାଇନ୍ କ'ଣ ରହିବନି, ସଦାବେଳେ ଲାଇନ୍ ରହୁଛି। ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା, ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ଆଉ ସମସ୍ତେ ବ୍ୟବହାର କରୁଛନ୍ତି, ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ। ଏଇଟା ଦେଶରେ ପ୍ରଥମ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସହାୟତା, ହଁ ସେ ସବୁ ପୁରା ସହଯୋଗ କରୁଛନ୍ତି ଆମକୁ, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।